Hi everyone, welcome back to my channel. ଯେମିତି ନିଫ୍ଟିରେ କୁହାଯାଇଥିଲା, ନିଫ୍ଟିରେ ସେଇଭଳି ଭାବରେ ମୋମେଣ୍ଟମ୍ ହେଇଛି। ଫାଷ୍ଟ ମାର୍କେଟରେ ଡିପ୍ ଆସିବାର ଚାନ୍ସେସ୍ ଅଛି, ମାର୍କେଟ ଗ୍ୟାପ୍ ଡାଉନ୍ ଓପନ୍ ହେଇପାରେ। ଏବଂ ହିନ୍ଦୀ ଚ୍ୟାନେଲ୍ ତ ଏକଥା ବି କୁହାଯାଇଥିଲା, ଯେତେବେଳେ ବିଏସ୍ଇ ଷ୍ଟକ୍ ଆନାଲିସିସ୍, ସରି, ବଜାଜ ଫିନାନ୍ସ ଯେତେବେଳେ ଆନାଲିସିସ୍ କରାହେଉଥିଲା, ମୁଁ କହିଥିଲି, ଯଦି ହିମ୍ମତ ଅଛି ବଜାଜ ଫିନାନ୍ସକୁ ତଳକୁ ଖସିକି ଦେଖାଅ, ମୁଁ କେହି ଥାଆନ୍ତୁ ନଥାନ୍ତୁ, ମୁଁ ଥିବି। ଏବଂ ଗର୍ବ ଏବଂ ଗୌରବର କଥା ଆପଣମାନଙ୍କ ପାଇଁ, 15 ଲାଖ୍ର ଯେଉଁ ଆକାଉଣ୍ଟରେ ଆମେ ଟ୍ରେଡ଼୍ କରୁଛେ, ସେଥିରେ ଆଜି ବଜାଜ ଫିନାନ୍ସର 9450, ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଭିଜିଟ୍ କରିଦେବେ, ଦେଖିପାରିବେ, 9450ର ଇଏକୁ ଆଡ଼୍ କଲା ପରେ ପ୍ରଫିଟ୍କୁ 2,95,000ରେ ଆମେ ପହଞ୍ଚିଲେ 58 ଦିନରେ। ଓକେ, ଏହାପରେ ସ୍ୱତନ୍ତ୍ର ପ୍ରେଜେଣ୍ଟେସନ୍ ଆସିବ, ଯେତେବେଳେ 5 କ୍ରୋର୍ସର ପ୍ରଫିଟ୍ ଆମେ ଏଠି ହିଟ୍ କରିବା। ଓକେ, ସରି, 5 ଲାକ୍ସର, 5 କ୍ରୋର୍ସ କହିଦେଲି ବାଉଡ଼ାରେ, 5 ଲାକ୍ସର ତ ଆମେ ଯେତେବେଳେ ହିଟ୍ କରିବା। ଆଜି ଆପଣମାନଙ୍କ ଦିନଟା କେମିତି ଥିଲା କହିବେ ନିହାତି। ଆମର ମଲ୍ଟିପୁଲ୍ ସୁଇଙ୍ଗ ଟ୍ରେଡ୍ ଏବେ ତ ପୁରା ମାନେ ଖେଳ କିଏ କରୁଛି? Blue Moon wealth X pro, blue Moon wealth X pro କରୁଛି ନା ଟୋଟାଲ୍ ଖେଳଟା। ଥଙ୍ଗାମଲାଇ ଜୁଏଲାରୀ 15% ଉପରେ, ଭିଡ଼ିଓ ବନେଇ ଦେଇଛି, ଆସିଯାଇଛି, ଆପଣମାନେ ଦେଖିପାରିବେ। AYE finance 15% ଉପରେ। ଦୁଇଟା ଷ୍ଟକ୍ 15 15 ଦେଇଛନ୍ତି, 15 15%। ମୁଁ ଜାଣିଛି, ରିଟେଲ୍ ଟ୍ରେଡ଼ର ମାନେ ପ୍ରଫିଟ୍ ହିସାବରେ ମାର୍କେଟକୁ ଦେଖନ୍ତି, ସେଥିପାଇଁ ସେମାନେ କିଛି ବି କରିପାରନ୍ତିନି। କିନ୍ତୁ ପରସେଣ୍ଟେଜ୍ ହିସାବରେ ଦେଖିଲେ 15%ର ଅର୍ଥ ହେଉଛି ଲକ୍ଷେ ଟଙ୍କାର ଇନଭେଷ୍ଟମେଣ୍ଟ କରିଥିଲେ ଆପଣ 15,000 ଟଙ୍କା ପାଇପାରିଥାନ୍ତେ। That is the game. ଏଠି ଆମେ କହିବାକୁ ଚାହୁଁଛୁ ଯେ ଆପଣ ଆମକୁ ଜଏନ୍ କରିଲେ କେବଳ 15% କମେଇ ଚାଲିବୁ ଖାଲି back to back। There is no guarantee in stock market. ମୋର ସମ୍ପୂର୍ଣ୍ଣ ଉଦ୍ଦେଶ୍ୟ ହେଲା ଆପଣମାନଙ୍କୁ ମାର୍କେଟରେ ଶିଖେଇକି ପ୍ରଥମେ ଗୋଟେ ଭଲ ମଣିଷ କରିବା, କାରଣ ଏଠି ଷ୍ଟକ୍ ମାର୍କେଟକୁ ଯିଏ ଆସେ ସେ ବର୍ବାଦ। ଏବଂ ଆପଣ ଆମେ କେମିତି ଦାଦାଗିରି କରୁଛୁ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ପଜିଟିଭଲି, ଏଇଟା ଆମ ଫ୍ରି ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରି ଦେଖିପାରିବେ। ଦାଦାଗିରି ଇନ୍ the sense, ଆମ ପାଖରେ ବହୁତ ତରିକା ଅଛି। ଲକ୍ଷ ଲକ୍ଷ ଲୋକ ଫ୍ରଡ଼ର ଶିକାର ହେଇକି ଆସୁଛନ୍ତି, କିନ୍ତୁ ଆମେମାନେ ତାଙ୍କୁ ଗାଇଡ଼ାନ୍ସ ଦେଉଛେ। ମାର୍କେଟରେ ଆଗୁଆ ନିଜର ମେହନତ କରେଇକିରି ଆପଣମାନଙ୍କୁ ପ୍ରେଜେଣ୍ଟ କରେଇଛେ ଯେ ନାଇଁ, ମାର୍କେଟରେ ଶିଖିବା ଜରୁରୀ, ଶିଖିବା ଛଡ଼ା ଆଉ କିଛି ନାହିଁ। ଏଇଆକୁ ହିଁ ଦାଦାଗିରି କୁହାଯାଏ। ଓକେ, କାରଣ ଉଦ୍ଦେଶ୍ୟ ଯେହେତୁ ମୋର ନୁହଁ କାହାକୁ ହଇରାଣ କରିବାର, ମୋ ମାଇଣ୍ଡ ବହୁତ କ୍ଲିଅର୍। ଆସନ୍ତୁ, ପ୍ଲାଟଫର୍ମ ଦେଖିପାରିବେ। ନିଫ୍ଟି ତଳକୁ ଆସିଲା, ଆସିଲା ପରେ ନିଫ୍ଟି ରିକଭର କରିଛି। ଠିକ୍ ଠାକ୍ ରିକଭରି ଆମକୁ ନିଫ୍ଟିରେ ଦେଖିବାକୁ ମିଳିଛି। I'm very satisfied with Nifty momentum. ନିଫ୍ଟିର momentum ସହିତ ମୁଁ ବହୁତ ଅଧିକ ସାଟିସ୍ଫାଏଡ଼୍। ଏବଂ ମୁଁ ଏଠି ଏଇଟା ମଧ୍ୟ କହିବାକୁ ଚାହିଁବି କି ନିଫ୍ଟିର ମୋମେଣ୍ଟମ୍ ସହିତ ବଜାଜ ବି ତଳେ ଥିଲା, ଯେହେତୁ ବଜାଜର ଫ୍ୟୁଚର୍କୁ ମୁଁ ନେଇଥିଲି। ତ ଆସନ୍ତାକାଲି ପାଇଁ କ'ଣ ହେବ କହି ରଖିବାକୁ ଚାହେଁ। ହଁ, ଆପଣମାନେ ସେ ନୂଆ ସୁଇଙ୍ଗ ଟ୍ରେଡ଼ିଂ ଗ୍ରୁପ୍ କଥା ଦେଖିକିରି ପୁରୁଣାଟାକୁ ଭୁଲି ଯାଉନାହାନ୍ତି ତ? ନାଇଁ, ପୁରୁଣାଟାକୁ ଜମା ଭୁଲିଯିବେନି। ପୁରୁଣା ଯେଉଁଟା blue Moon swing short term group, ଯେଉଁଟା 2025 ମସିହାରେ 172ଟା ସୁଇଙ୍ଗ ଟ୍ରେଡ଼୍ ଦିଆଯାଇଥିଲା, ସବୁତକର ଆମେ ପ୍ରଫିଟ୍ରେ ବାହାରିଛେ। ସେଇଟାକୁ କେବେ ଭୁଲିବେନି। ସେଇଟା ଆମର ବ୍ରେଡ଼୍ ଆଣ୍ଡ ବଟର୍। ଭଲ ପାଇବା ଥାଉ, ଆପଣ ଖୋଜନ୍ତୁ ଇଣ୍ଡିଆନ୍ ଷ୍ଟକ୍ ମାର୍କେଟରେ ଏମିତି ଆଉ କୌଣସି ରିସର୍ଚ୍ଚ ଆନାଲିଷ୍ଟ କି କିଏ ଅଛି ଯେ ଏତିକିଟା ଟ୍ରେଡ଼୍ ଦେଇକି ତା ଦେହରେ ୱିଦାଉଟ୍ ଷ୍ଟପ୍ ଲସ୍ ସବୁତକ କ୍ଲେମ୍ କରିପାରିବ? କାହିଁକି ନା ସେତିକି ଭିତର ପର୍ଯ୍ୟନ୍ତ ଆପଣମାନଙ୍କୁ ମୁଁ ଶିଖେଇବାକୁ ଚେଷ୍ଟା କରିଛି। ଚାଲନ୍ତୁ, ସୋ ଧ୍ୟାନ ରଖନ୍ତୁ, ନିଫ୍ଟି ବଟମ୍ ଆଉଟ୍ ହେଇକି ଉପରକୁ ଯିବାକୁ ଚେଷ୍ଟା କରିଛି। ଯେଉଁ ଭଳି ଭାବରେ ନିଫ୍ଟି ଖସିଥିଲା, କାଲିର ରେଜିଷ୍ଟାନ୍ସ ହେଉଛି 23,550। It is the resistance, this is the support zone. Market ଯଦି ଏଠି ଆଉ ଟିକେ ସାଇଡ଼୍ ରହିକି ବ୍ରେକ୍ କଲା, ତାହେଲେ ଉପରକୁ ଯିବାର ପୁଣି ଫର୍ଦର ଚାନ୍ସେସ୍ ବଢ଼ିଯିବ। ରେଷ୍ଟ is that bank Nifty ବି ସେଇଭଳି ଭାବରେ ରିକଭରି କରିଛି। ଆଉ ଯେଉଁମାନେ ବେଳେବେଳେ ପଚାରନ୍ତି, ଭାଇ, କିଛି ଷ୍ଟକ୍ ରେକମେଣ୍ଡ କରନ୍ତୁ, ଦେଖନ୍ତୁ, ଦୁଇଟା ଫ୍ୟୁଚର୍ ସୁଇଙ୍ଗ ଟ୍ରେଡ଼୍ ଗ୍ରୁପ୍ ଚଲେଇଲା ପରେ ଆଉ କୌଣସି ଷ୍ଟକ୍ ଆମେ ବାହାରେ ଦେଇପାରିବୁନି। ଓକେ, ତ ଯେଉଁମାନେ ଶିଖିବାକୁ ଚାହାନ୍ତି, ସେମାନଙ୍କୁ ସଜେଷ୍ଟ କରିବି, ସୁଇଙ୍ଗ ଟ୍ରେଡ଼ିଂ ଓନ୍ଲି ଏତିକିରେ ପ୍ରୋଭାଇଡ଼ କରାହେଉଛି ଏବେ। ଷ୍ଟକ୍ ନଲେଜ୍ ହିନ୍ଦୀ ଆପ୍ଲିକେସନକୁ ଡାଉନଲୋଡ଼୍ କରିଦିଅନ୍ତୁ, ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ଜଏନ୍ କରନ୍ତୁ, ପଢ଼ନ୍ତୁ। ନାଇଁ ତ website stocknowledgeacademy.com visit କରି ଟେଷ୍ଟିମୋନିଆଲ୍ ପେଜ୍ରୁ ପଢ଼ିପାରିବେ। Thank you.